ପିଲାଦିନେ ଆପଣ ଚତୁର କାଉ ବା ଥ୍ରଷ୍ଟି କ୍ରୋର କାହାଣୀ ନିଶ୍ଚିତ ଶୁଣିଥିବେ, ଯେଉଁଥିରେ ଏକ ସୁଶୀଳା କାଉକୁ ବଗିଚାରେ ଥିବା ପାଣି ମାଠିଆ ମିଳୁଛି। କିନ୍ତୁ ପାଣି ମାଠିଆର ବହୁତ ତଳେ ଥିବା ଯୋଗୁଁ ତାର ଥଣ୍ଟ ପାଣି ଯାଏ ପହଞ୍ଚି ପାରୁନି। ତେବେ ଚତୁର କାଉଟି ନିରାଶ ନ ହୋଇ ଥଣ୍ଟରେ ଗୋଡ଼ି ଆଣି ମାଠିଆ ଭିତରେ ପକାଉଛି। ଆଉ ଶେଷରେ ମାଠିଆର ପାଣି ଉପରକୁ ଆସୁଛି ଆଉ ଚତୁର କାଉ ତାର ଶୋଷ ମେଣ୍ଟାଉଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଚତୁର କାଉ ପାର୍ଟ ଟୁ। ଏ କାଉ ପୁରୁଣା କାଉଠୁ ବି ଆହୁରି ଚତୁର, କିନ୍ତୁ ଇଏ କାହାଣୀ ନୁହେଁ, ସତ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମାତ୍ର 20 ସେକେଣ୍ଡର ଏହି ଭିଡିଓ ଦେଖିଲେ ଆପଣ ବି କାଉର ବୁଦ୍ଧିକୁ ସାବାସୀ ନଦେଇ ରହିପାରିବେନି। ଭିଡିଓରେ ଏକ କାଉ କାଚ ଗ୍ଲାସ୍ ଭିତରେ ଫସିଥିବା ତାର ଖାଦ୍ୟ ଆଣିବାକୁ ଖୁବ୍ ଉଦ୍ୟମ କରୁଛି, କିନ୍ତୁ ବହୁ ଚେଷ୍ଟା ପରେ ବି ତାର ଥଣ୍ଟ ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନି। କିନ୍ତୁ ସେ ହାର ମାନୁନି, ଶେଷରେ ସେ ଏକ କାଠି ସାହାଯ୍ୟରେ ଅତି ଚତୁରତାର ସହିତ ତାର ଖାଦ୍ୟକୁ ହାସଲ କରୁଛି। ଏ ଭିଡିଓ ଯିଏ ଦେଖୁଛି ସେ କାଉର ବୁଦ୍ଧିକୁ ପ୍ରଶଂସା କରୁଛି। IFS ପ୍ରବୀଣ ଏହି ଭିଡିଓକୁ ସେୟାର କରିଛନ୍ତି। ଆପଣ ଆଗରୁ କେବେ ଦେଖିଛନ୍ତି କି ଏପରି ଚତୁର କାଉ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।